ରାଜ୍ୟରେ ବଢୁଛି ନାବାଳିକା ନିଖୋଜ ଘଟଣା। ଜଣେ ପୁଅରେ ନିଖୋଜ ହେଉଛନ୍ତି ପାଞ୍ଚ ଜଣ ବାଳିକା। ଜାତୀୟ ଅପରାଧିକ ରେକର୍ଡ ବ୍ୟୁରୋର ଏ ତଥ୍ୟ ସମସ୍ତଙ୍କୁ ଚକିତ କରୁଛି। କେଉଁଠି ଜନ୍ମ ପୂର୍ବରୁ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି ତ ଆଉ କେଉଁଠି ନାବାଳିକା ଉପରେ ବଢୁଛି ନିର୍ଯାତନା, ଯାହାର ନିଚ୍ଛକ ଉଦାହରଣ ନୟାଗଡ଼ର ପରୀ। ଦୁଇ ମାସ ତଳେ ଦାଣ୍ଡରେ ଖେଳୁଥିବା ବେଳେ ପରୀକୁ ଅପହରଣ କରି ପରେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଦୁଇ ଦିନ ତଳେ ଢେଙ୍କାନାଳ ପରଜଙ୍ଗରେ ଦେଢ଼ ମାସର ଶିଶୁ କନ୍ୟାକୁ ନିଜ ବାପା ହତ୍ୟା କରିଥିବା ଅଭିଯୋଗ ଆସିଥିଲା। ଏବେ ନିଜ ପରିବାର ପାଖରେ ଅଲୋଡ଼ା ହେଉଛନ୍ତି ଶିଶୁ କନ୍ୟା। କେବଳ ପ୍ରଚାରରେ ସୀମିତ ରହିଛି ଶିଶୁ କନ୍ୟା ଓ ମହିଳାଙ୍କ ସୁରକ୍ଷାର କଥା। ରିପୋର୍ଟ ଅନୁସାରେ ରାଜ୍ୟରେ ମହିଳାଙ୍କ ନିଖୋଜ ତାଲିକାରେ ଦେଶରେ ଅଷ୍ଟମ ରାଜ୍ୟ ଭାବରେ ରହିଛି ଓଡ଼ିଶା। 2017ରେ 67.8% ମହିଳା ନିଖୋଜ ହେଉଥିବା ବେଳେ 2018ରେ ଏହା 80.6% ଓ 2019ରେ 82.2% ରହିଛି। ସେହିପରି ରାଜ୍ୟରେ 1991 ଜନଗଣନା ଅନୁସାରେ ପ୍ରତି 1000 ପୁଅଙ୍କ ଭିତରେ 967 ଝିଅ ରହିଥିଲେ, କିନ୍ତୁ ଏହା 2011 ଜନଗଣନା ଅନୁସାରେ ପ୍ରତି 1000 ପୁଅଙ୍କ ଭିତରେ 941 ଝିଅ ରହିଛନ୍ତି। ରାଜ୍ୟରେ 3ଟି ଜିଲ୍ଲା ନୟାଗଡ଼, ଢେଙ୍କାନାଳ ଓ ଅନୁଗୁଳରେ ପ୍ରତି 1000 ଝିଅଙ୍କ ମଧ୍ୟରେ 900 କମ୍ ଝିଅ ରହିଛନ୍ତି, ଯାହା ବେଶ ଚିନ୍ତାଜନକ। 953 ରୁରାଲରେ ଆଉ ଅର୍ବାନରେ 899 ଆମ ଅନୁଗୁଳର ଫିଗର, ଏଇଟା ବେଶୀ କମିଯାଉଛି। ପୁଅ ଯଦି 1000 ରହୁଛନ୍ତି, ଝିଅ ଅର୍ବାନରେ ରହିଲାଣି 953, ରୁରାଲରେ ରହିଲାଣି 899। ତେଣୁକରି ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ଏଇଟା ବେଶୀ କମିଯାଉଛି। ଯେଉଁ ଦାୟିତ୍ୱ ଦିଆହେଉଛି NGO ହେଉ କି ଏମାନଙ୍କୁ ଅନ୍ୟ ସରକାରୀ ଅଫିସରମାନଙ୍କୁ ଦାୟିତ୍ୱଟା ଦିଆହେଉଛି, ସେମାନେ ତାକୁ ଠିକ୍ରେ କରୁନାହାନ୍ତି, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମ୍ଟି ହିଁ ହେଉଛି। ଯେଉଁ ସରକାରଙ୍କର ଯୋଜନା ହେଉଛି, କିନ୍ତୁ ସେଇଟା ଠିକ୍ କାମରେ ଆସୁନି। ସେହିପରି 2016ରେ ପ୍ରତି 1000 ପୁଅଙ୍କ ଭିତରେ ଦେଶରେ ହ୍ରାସ ପାଇ 899 ଝିଅ ଓ ରାଜ୍ୟରେ 933 ଜଣ ଝିଅ ରହିଛନ୍ତି। ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ ରାଜ୍ୟ ସରକାରଙ୍କ ମନୋଭାବ ମଧ୍ୟ ବେଶ ଉଦାସୀନ ରହିଛି। ରାଜ୍ୟ ସରକାର 2016-17 ମସିହାରେ ବିଜୁ କନ୍ୟାରତ୍ନ ଯୋଜନାରେ 2 କୋଟି ପ୍ରଦାନ କରିଥିବା ବେଳେ 2018-19ରେ ମାତ୍ର 0.5 କୋଟି ଟଙ୍କା ପ୍ରଦାନ କରିଛନ୍ତି, ଯାହାଫଳରେ ରାଜ୍ୟରେ ଝିଅଙ୍କ ଉନ୍ନତିରେ ବାଧା ଉପୁଜିଛି। ବିଜୁ କନ୍ୟାରତ୍ନ ନାମକ ଏକ ସ୍କିମ୍ ବାହାର କଲେ, ଯେଉଁଥିରେ କି ବିଭିନ୍ନ ସମୟରେ 2 କ୍ରୋର୍ସ, 1.5 କ୍ରୋର୍ସ ଇତ୍ୟାଦି ମଧ୍ୟ ଆଲଟମେଣ୍ଟ କରିଛନ୍ତି ଏବଂ 4ଟି ଜିଲ୍ଲାରେ ଇମ୍ପ୍ଲିମେଣ୍ଟ ହୋଇଛି। କିନ୍ତୁ ଦୁଃଖର ବିଷୟ, ଆମ ନୟାଗଡ଼ ଜିଲ୍ଲାରେ 85% ବର୍ତ୍ତମାନ ଲୋକ ଆୱାରନେସ୍ ନାହାନ୍ତି, ଯେଉଁଟାକି ଆମ ଜିଲ୍ଲା ପାଇଁ ଗୋଟେ କଳଙ୍କ ଭଳିଆ ମୁଁ କାହିଁ ଭାବୁଛି। ଆଜି ପାଳିତ ହେଉଛି ଅନ୍ତର୍ଜାତୀୟ ଶିଶୁ କନ୍ୟା ଦିବସ, ହେଲେ ଅନେକ କାର୍ଯ୍ୟକ୍ରମ ପରେ ବି ଅଲୋଡ଼ା ହେଉଛନ୍ତି ଶିଶୁ କନ୍ୟା। ବଢୁଛି ନାବାଳିକାଙ୍କ ଉପରେ ନିର୍ଯାତନା। ନୟାଗଡ଼ରୁ ଶିବରାମ ମହାପାତ୍ର, ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।